ଅଥ ଶସେ ମୀରା କଥା। আচ্ছা সবু তো কইলে কইলে এই যে আপনার প্রিয় নির্দেশক ধারাবাহিক নির্দেশক কৈলাস মহাপাত্র এটা নিহতি কহা দরকার লা তোতে কিଏ କହିଲା ପୁଣ୍ଟୁନ ନା କହିବାକୁ? বর্তমান টাইম হেলা 11টা বাজিবা নাই 12টা বাজিବାକୁ 15 মিনিট সেটটাକୁ ভঙ্গা যাব ভঙ্গা গলে তারপরে নূয়া সেট লাগিব 3টা হেলানি প্রজ্ঞা বাবু বর্তমান কলর করছন্তি 4টারে চা। আচ্ছা প্রজ্ঞা মতো গোটে কথা কহতি যে ভালু মুহরে ଏ ଯେଉଁ ଭାଲୁ ମୁହଁ ଆଉ ମାନେ ଦାନ୍ତ ଆଉ ନଖରେ ଯେଉଁ ବ୍ଲଡ଼ ଗୁଡ଼ାକ ବୁଇ ଦେଇଛୁ ତୋର ଯେଉଁ ଇନୋଭେଟିଭ୍ ଆଇଡ଼ିଆଟା ଏଇଟା କ'ଣ ପାଇଁ? ରୋଲ୍ କ୍ୟାମେରା ଆକ୍ସନ୍। ନମସ୍କାର, ମୁଁ କୈଳାସ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ୱାର୍ଲଡ ଥିଏଟର ଡେ 2026କୁ। ଆଉ ମୋ ସହିତ ଅଛନ୍ତି ଅନ୍ତର୍ଯାମୀ ପଣ୍ଡା, ଆପଣଙ୍କ ପ୍ରିୟର ପୁଣ୍ଟୁ ନନା। ନମସ୍କାର। 29 ତାରିଖ ମାନେ କାଲି, ଆସନ୍ତା କାଲି ଠିକ୍ ସନ୍ଧ୍ୟା 6টাରେ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରଙ୍ଗମଞ୍ଚରେ ଆମେ କରିବୁ ଆପଣମାନଙ୍କ ପାଇଁ ଡକ୍ଟର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏବଂ ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ ଧାରାବାହିକ ନିର୍ଦ୍ଦେଶକ କୈଳାସ ମହାପାତ୍ରଙ୍କର ନିର୍ଦ୍ଦେଶନାରେ ନାଟକ ଅଥ ଶସେ ମୀରା କଥା। আচ্ছা সবু তো কইলে কইলে এই যে আপনার প্রিয় নির্দেশক ধারাবাহিক নির্দেশক কৈলাস মহাপাত্র এটা নিহতি কহা দরকার লা তোতে କିଏ କହିଲା ପୁଣ୍ଟୁନ ନା କହିବାକୁ? ଛାଡ଼ ମୋର ଭୁଲ ହେଇଯାଇଛି, ମୁଁ ଫେରେଇ ନେଇଗଲି କଥାଟାକୁ ତାହେଲେ। ନାଇଁ, ଯେତେ ଯେତେ ବଢ଼େଇ ବଢ଼େଇ କହିଲେ ସେତେ ଆକୃଷ୍ଟ ହେବେ ଆମ ଦର୍ଶକ। ସେ ନିଶ୍ଚିତ ଭାବିବେ ଆଚ୍ଛା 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 ହଁ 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 ଆରେ ଆରେ ଚାଲରେ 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 ଏଇମାନେ ଅଛନ୍ତି, ଏଇଟା ହେଉଛି କାମ ନା ପବ୍ଲିସିଟିଟା କ'ଣ? ଏଇଗୁଡ଼ାକ ପବ୍ଲିସିଟି। ତେବେ ଆପଣମାନେ ଭୁଲିବେ ନାହିଁ, ଆମେ 2 ଜଣ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ କାଲି ସନ୍ଧ୍ୟାର ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରଙ୍ଗମଞ୍ଚରେ। ଆପଣମାନେ ନିଶ୍ଚୟ ଦେଖିବେ ଅତି ସୁନ୍ଦର ନାଟକ ଅଥ ଶସେ ମୀରା କଥା। ଏହା ଏକ ଭିନ୍ନ ଧରଣର ଭିନ୍ନ ରୁଚିର ନାଟକ। ଆସନ୍ତୁ ଦେଖିବେ। କିଛି ଆଉ ଦେଖିଲେ ଜାଣିପାରିବେ କୋଉ ଧରଣର, ଭିନ୍ନ ଧରଣର ଯୋଉ କହିଲେ ସେ ଧରଣଟା ସେତିକିବେଳେ ଦେଖାଯିବ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଉଲ୍ଟି ଗୋଟି ସବୁ ଉତ୍ତର ଦିଅନ୍ତୁ। ଡାଲିଟା ଧୀରେ ଧୀରେ ପାଣି ଗଲେ କେଉଁ ପାଇଁ ତରକାରୀ ଧୀରେ ଧୀରେ ପରିବା ଚୋପା ପରିବା ଗୁଣ୍ଡି ଏସବୁ ଦେଖିବାକୁ ମିଳୁଛି କେଉଁ ପାଇଁ ଆଉ ଦେଖିବାକୁ ମିଳୁଛି କି ଆସ୍ତେ ଆସ୍ତେ ଚାଉଳଟା ମୋଟା ହବା ଲାଗି କେଉଁ ପାଇଁ ନାଇଁ ଆଉ ସବୁରି ଉପରେ ହେଲା ଆଜି ଶ୍ରୀମାନ ନିଧି ପଣ୍ଡା ହିସାବରେ ଝୋଳ ପଡୁଛି ସିନା ସବୁ ବଡ କ୍ରାଇମ ତମେ କରିଛ। ତମେ ଜାଣି ଜାଣିକିରି ଚାକର କେ ଖେଦି ଦେଇଛ। ତାକୁ ମୁଁ ଭାଗ କରିଛି, ମୁଁ ଭାଗ କରିଛି, ତାକୁ ତମେ ଭାଗ କରିଛ। ନାଇଁ ଏମିତି ତାକୁ ଖଟା ଖଟା ତାକୁ ଫୁର୍ସତ ମିଳିଲାନି, ମୁଁ ତାକୁ ଭାଗ କରିଛି। ସେ ବର୍ତ୍ତମାନ ଟାଇମ୍ ହେଲା 11ଟା ବାଜିବା ନାଇଁ 12ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଏଇ 15 ମିନିଟ୍ରେ ମୁଁ ଅଛି ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟେଜ୍ରେ। ଏଇଠି ପୁରା ଫାଙ୍କା, 2-4 ଜଣ ଆମେ ଠିଆ ହେଇଛୁ ଏଇଠି। ତା କାରଣ ହେଉଛି ଏଇ ସେଟ୍ଟାକୁ ଭାଙ୍ଗିବାର ଅଛି। ଆସନ୍ତାକାଲି ଶୋ ଅଛି ଅଥ ଶସେ ମୀରା କଥା। ତ ଆଜି ଥିଲା କୋର୍ଟ ମାର୍ଶାଲ ସରିଲା ପରେ ସମସ୍ତେ ପଳେଇଲେ କୋର୍ଟ ମାର୍ଶାଲ ହେଇକି। ଆଉ ଏବେ ପଡ଼ିଗଲା ଶସେ ମୀରା କଥା। ଗୋଟେ ଗପଟା ଆସିବ ଆଗକୁ, ଯେଉଁ ଗପଟା ଆସିବ ସେ ଗପଟାର ଭାଙ୍ଗିବା ପାଇଁ ବର୍ତ୍ତମାନ ସେଟ୍, ଏଇ ସେଟ୍ଟାକୁ ଭଙ୍ଗାଯିବ। ଭଙ୍ଗା ଗଲେ ତାପରେ ନୂଆ ସେଟ୍ ଲାଗିବ। ଏଇ ପିଲାମାନେ ସବୁ ଆସିକି ଅଛନ୍ତି ସାହା ଭରସା ରାତି ଅଧରେ। ଇଏ ହେଉଛନ୍ତି ଆମର ଆର୍ଟ ଡାଇରେକ୍ଟର। ନମସ୍କାର। କ'ଣ କହିବ ବର୍ତ୍ତମାନ? ମୁଁ ବହୁତ ଖୁସି ପ୍ରଥମ ଥର ପାଇଁ କୈଳାସ ଭାଇଙ୍କ ନିର୍ଦ୍ଦେଶନାରେ କାମ କରିବି। ଓ ନୋ, ଏମିତି ଆଉ ଟେକନି ମ। ସେ ଆଜି ଯେଉଁ ଷ୍ଟେଜ୍ରେ ଟେକିଛନ୍ତି ପୁଣି କାଲି ଯେଉଁ ଗଳି ପଡ଼ିବେ ସେଇଟା ଦେଖିବାର ଅଛି। କାଲି ନିଶ୍ଚିତ ଆସିବେ। ଚାଲ ଖୋଲି ପକା, ଏବେ ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ଦୀର୍ଘ 20-25 ବର୍ଷ ପରେ ଲାଗିଲା ଯେ ଗୋଟେ କାମ କରାହେଉଛି ଯେ ରାତି ଅଧିଆ ସବୁ। ହଁ ହଁ, ଏଇଟା ସବୁ ଭୁଲି ହେଇଯାଇଥିଲା, ବର୍ତ୍ତମାନ ସବୁ ଆରମ୍ଭ ହେଲା। ଆମର ଚାଲିଛି ସେଟ୍ କାମ ଅଥ ଶସେ ମୀରାର। ଆସନ୍ତାକାଲି ସନ୍ଧ୍ୟାରେ ନାଟକ, କମେଡି ନାଟକ ଅଥ ଶସେ ମୀରା। ରାଇଟର ଡକ୍ଟର ବିଜୟ ମିଶ୍ର ଏବଂ ନିର୍ଦ୍ଦେଶନା କୈଳାସ ମହାପାତ୍ର। ଆପଣମାନଙ୍କୁ ନିବେଦନ, ସମସ୍ତେ ଆସନ୍ତାକାଲି ଆସି ପହଞ୍ଚିବେ। ଆମର ଏଇ ଅଥ ଶସେ ମୀରା ନାଟକଟିକୁ
ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶକ ବନ୍ଧୁ, କାଲି ଆମ ନାଟକ ଅଥସ ସମିତି ଆପଣମାନେ ଆସିବାକୁ ଅନୁରୋଧ। ସନ୍ଧ୍ୟା 7 ଘଣ୍ଟା। ସତ୍ୟ ଆମ ଏଇ କାମ ଭିତରେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଲାଣି ନା ଦେଖିବୁ ଏଇ ଦେଖ ସାମ୍ନାରେ ବା ନିର ବାବୁ ନାଇଁ କିଛି ନାହିଁ ଆମେ ନିର ବାବୁ ମାନେ ଲେଖୁଥିଲେ ଲେଖୁ ଲେଖୁ ସିଏ ଏମିତି ହେଇଯାଇଛନ୍ତି ଟଙ୍କା ଅଧିକ ହେଇଗଲା କି ରାତି ଅଧରେ ତ ଯୋଉ ଗାରଉଛୁ ସେଇଟା ଦେଖିବାର ଅଛି କନଷ୍ଟାଣ୍ଟ 2 ରାତି ଅନିଦ୍ରା ହେଲାଣି। ଓହୋ କନଷ୍ଟାଣ୍ଟ 2 ରାତି ଅନିଦ୍ରା ହେଲାଣି। ଆଚ୍ଛା ଆଚ୍ଛା ଟାଇମ୍ କେତେ ହେଲା ଦେଖ? ହଁ ଦେଖେ ତମ 2ଟା ହେଲାଣି। ହଁ 2ଟା ହେଲା। ହଁ 2ଟାରେ ତ ଆମେ ବହିଛୁ ଜଳ ଜଳ ହେଇକି ଅନେଇଛୁ ଚାତକ ଚଢ଼େଇ ଭଳିଆ। ମୁଁ ବି ଚଳାଚଳି ଅନେଇଛି। ସେପଟେ ଯେଉଁ କାମ ଚାଲିଛି ମୁଁ ତ ସେଇଟାକୁ ଦେଖେଇ ପାରିବିନି କାହିଁକି ନା ପ୍ରଜ୍ଞା ବାବୁଙ୍କର ଆମର ଯେଉଁ ଅବତାର ନେଇଛନ୍ତି ବର୍ତ୍ତମାନ। ଓଡ଼ିଶା ବୋଲି କହୁଛି ନା ଦେଖେଇ ପାରିବି ଦେଖେଇ ପାରିବି। ପ୍ରଜ୍ଞା ବାବୁ ନିଜେ କହିଲେ ଭାଇ ଆମର କିଛି କହିବାର ନାହିଁ। ଇଏ ହେଉଛନ୍ତି ପ୍ରଜ୍ଞା ବାବୁ। ନିର ବାବୁ ଶୋଇପଇଲେ ଫାଇନାଲ ଶୋଇପଇଲେ। ବର୍ତ୍ତମାନ ରାତି 2ଟାରେ 3ଟା ହେଲାଣି। ପ୍ରଜ୍ଞା ବାବୁ ବର୍ତ୍ତମାନ କଲର କରୁଛନ୍ତି। କାଲି ଅଥସ ସମୟରେ ନାଟକ ଆପଣମାନେ ସମସ୍ତେ ଆସିବେ। ଆମ କାମ ଚାଲିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆସିବେ ଆମ ନାଟକ ଦେଖିବାକୁ। ସଙ୍ଗୀତ ମହାବିଦ୍ୟାଳୟ ଅଡିଟୋରିୟମରେ ଆମର ଆରମ୍ଭ ହେବ ସନ୍ଧ୍ୟା 7ଟାରେ। ମୁଁ ନିବେଦନ କରିବି ସମସ୍ତେ ଆସି ପହଞ୍ଚିବେ, ଭରପୁର ଆନନ୍ଦ ନେବେ। ଜୟ ଜଗନ୍ନାଥ, ରାଧେ ଶ୍ୟାମ। ଯେ ସବୁ ପରେ ଯେଉଁ କାଲି କହିଥିଲୁ କାଲି ନୁହଁ ଆଜି। ହଁ ଆଜି ଆମେ ସୂର୍ଯ୍ୟଙ୍କୁ ଅନୁକରଣ କରିକି ଚାଲୁ, ତେଣୁ ବିଦେଶୀ ଅନୁସାରେ ରାତି 12ଟା ଆଉ କ'ଣ। ହଁ ବର୍ତ୍ତମାନ କରୁଛି ରଙ୍ଗ ଦେଉଛି ସେଟ୍ରେ। ଆଉ ନିର ବାବୁ ତାଙ୍କର ଖାତା ଧରିକିରି ବୁଲୁଛନ୍ତି। ନମସ୍କାର, ଆପଣମାନଙ୍କୁ ଅନୁରୋଧ ରହିଲା ଆମର ମଞ୍ଚ ପ୍ରସ୍ତୁତି କାମ ଚାଲିଛି। ବିଶ୍ୱନାଟ୍ୟ ଦିବସ ଆପଣମାନେ ଦେଖନ୍ତୁ ପଢ଼ିପାରୁଥିବେ। ସେଇ ଉପଲକ୍ଷେ ଆଜିର ନାଟକ ଅଥସ ସମିତିର କଥା ନିର୍ଦ୍ଦେଶକ ଯେ କ୍ୟାମେରା ଧରିଛନ୍ତି କୈଳାସ ମହାପାତ୍ର। ସମସ୍ତ ବଡ଼ ଭାଇ ଓ ସାନ ଭାଇମାନଙ୍କୁ ମୋର ସ୍ନେହର ଶ୍ରଦ୍ଧା, ବଡ଼ ଭାଇମାନଙ୍କୁ ନମସ୍କାର। ଆଜି ଏଇ ଯୋଉ ମଞ୍ଚରେ ଯୋଉ ସମସ୍ତେ ଭାବୁଛନ୍ତି ଗୋଟେ କ'ଣ ଦିଆଯାଉଛି, ଏ ମଞ୍ଚରେ ଯିଏ ଖଟିଥିବ ତାକୁ ଭଗବାନ କୋଉ ବାଟ ନେବେ, କାହାକୁ ଡାଇରେକ୍ଟରରେ ରଖିବେ, କାହାକୁ ଅଭିନୟରେ ଦେବେ, ରାସ୍ତା ଅଲଗା କରିଦିଅନ୍ତି, ଦିଗ ଅଲଗା କରିଦିଅନ୍ତି। ଏଇ ମଞ୍ଚ ତୋର କଥା ଆଉ ପାଇଲାନି, କିଛି କାମ ହେଲାନି ବେ, କିଛି କହିପାଇଲୁନି ଆଉ କ'ଣ ହବ। ସମସ୍ତେ ଭାଷଣ ଦିଅନ୍ତି ଗ୍ରୁପରେ, କିନ୍ତୁ ଆଜି ଜଣା ପଡୁଛି ପ୍ରକୃତ ପ୍ରେମୀ ଆଜି ଏଇଠି ଯେତିକି ଜଣ ଅଛନ୍ତି ସେଇମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିବେ ଦିନ ନା ଦିନ। ତୋ ମନକୁ ବେ ଆଉ କଣା ସାଇ ରାଜ କଲା ବର୍ତ୍ତମାନ 4ଟା ବାଜିଲା। ଆମର ସତ୍ୟ ଗରମ ଚାଇ ସମସ୍ତେ ଚା ପିଇକିରି ଏନିକା ସେଟ୍ କରିଦେବେ କାମ। ଦିଅ ଟିକେ ଚା ପିଇଦେବା। ବିଶ୍ୱନାଟ୍ୟ ଦିବସ ଉପଲକ୍ଷେ ଆଉ ସମସ୍ତେ ଯେଉଁମାନେ ଅଛନ୍ତି ଘରେ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଏଥିରେ ସୁଯୋଗ ପାଇବେନି, ଏ ଯୋଉ ଚା ଢଳା ହଉଛି ସେ ସୁଯୋଗ ପାଇବେନି ଆପଣମାନେ। ମତେ ରାତି 4ଟାରେ ଚା। ଆଚ୍ଛା ପ୍ରଜ୍ଞା, ମତେ ଗୋଟେ କଥା କହୁ, ଯୋଉ ଭାଲୁ ମୁହଁରେ
ଏ ଯୋଉ ଭାଲୁ ମୁହଁ ଆଉ ମାନେ ଦାନ୍ତ ଆଉ ନଖରେ ଯୋଉ ବ୍ଲଡ ଗୁଡାକ ବୁଇ ଦେଇଛୁ ତୋର ଯୋଉ ଇନୋଭେଟିଭ ଆଇଡିଆଟା ଏଇଟା କ'ଣ ପାଇଁ? ଏଇଟା ହେଉଛି ନାଟକର ସାରାଂଶ ଯେ ଭାଲୁ କାହାକୁ କେବେ ଜିଅନ୍ତା ଖାଏ ନା, ସେ ରକ୍ତାକ୍ତ କରେ ଆଉ ଲୋକଙ୍କୁ ଦରମରା କରିକି ଛାଡ଼େ। ଆଉ ଅଥଶସମେରା କ'ଣ ସେଇଟା ଏଇ ରକ୍ତ କାହିଁକି ବୋହିଛି ସେଇଟା ପ୍ରାୟ ଲୋକ ଜାଣିଛନ୍ତି, ଯେଉଁମାନେ ଶ୍ଲୋକ ଆଉ ପୁରୁଣା ଗପ ଜାଣିଥିବେ, କିନ୍ତୁ ଏହା ନାଟକ ସହିତ କେମିତି ତାକୁ ଡକ୍ଟର ବିଜୟ ମିଶ୍ର ତାକୁ ନାଟକ ସହିତ ପ୍ରତିପାଦନ କରୁଛନ୍ତି ସେଇଟା ଆପଣମାନେ ଆସିଲେ ଆସନ୍ତାକାଲି ବା ଆଜି ଯେଉଁ ସକାଳ ହେଇଗଲା ଆପଣମାନେ ନିଶ୍ଚୟ ଜାଣିପାରିବେ। ନାଟକ ଦେଖିଲେ 29 ମାର୍ଚ୍ଚ ସନ୍ଧ୍ୟା 7টাରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସୁପ୍ରଭାତ। ସୁପ୍ରଭାତ କରିଦେଇ ପଳେଇଲା। ହଁ ଅବଶ୍ୟ ସକାଳ ହବାକୁ ବସିଲାଣି। 4:25 ହେଇଗଲାଣି। ସେ ଯୋଉ ବର୍ତ୍ତମାନ ଏଇଟା ପ୍ରାତଃ ସମୟ ଆଦି ସନ୍ଧ୍ୟାର ଆଜିର ନାଟକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନୂତନ ଏବଂ ପୁରାତନ ଛାତ୍ର ମିଳିତ ଆନୁକୂଲ୍ୟରେ ଯେଉଁ ବିଶ୍ୱନାଟ୍ୟ ଦିବସ ଉପଲକ୍ଷେ ନାଟ୍ୟ ମହୋତ୍ସବ ଚାଲିଛି, ଏହାର ଉଦ୍ଯାପନୀ ସନ୍ଧ୍ୟାରେ ନାଟକ ଅଥଶସମୀରା କଥା, ଯାହାକି ଆମର ଓଡ଼ିଶାର ଜଣେ ବରଣ୍ୟ ଲେଖକ ଡକ୍ଟର ବିଜୟ ମିଶ୍ର ସିଏ ଏଇ ନାଟକରେ ହିଁ ମୁଁ ଜାଣିଛି ଯେତେବେଳେ ଲେଖୁଥିଲେ କୈଳାସ ଭାଇ ସେତେବେଳେ ଥିଲେ ତାଙ୍କରି ପାଖରେ ସେ ଡାକୁଥିଲେ, କୈଳାସ ଭାଇ ଶିଖୁଥିଲେ। ସେଇ ଯେଉଁ ଲେଖାରୁ ମାନେ 2012ରେ ଆମେ ବୋଧହୁଏ କରିଥିଲୁ, କିନ୍ତୁ ଆଜି ଆମେ କରୁଛୁ 2026ରେ। କିନ୍ତୁ କାହାଣୀ ଆଉ ସଂଳାପ ଆପଣ ଜାଣିଛନ୍ତି ବିଜୟ ମିଶ୍ରଙ୍କ ଲେଖା ସେଇଭଳି, ନାଟକ ମଧ୍ୟ ସେଇଭଳି ହେଇଥିଲା। ଆଜି ବି ସେଇ ନାଟକ ଆମକୁ ଜୀବିତ କରି ରଖିଛି, ଭଲ ହେବ ଏବଂ ଆଗାମୀ 10 ବର୍ଷ ପରେ ମଧ୍ୟ କଲେ ସସମୀରା କଥା ଲୋକ ହିଁ ଦେଖିବାକୁ ଭଲ ପାଇବେ, କାରଣ ସବୁବେଳେ କାହାଣୀ ସମାନ ଅଛି ଏବଂ କାହାଣୀର ଗତି ସେଇଭଳିଆ ଅଛି। ନିଶ୍ଚୟ ଆସିବେ। ନିର ଗପିଲା ମାନେ ଅଲଗା ପ୍ରକାର ଗପିଲା। ଆଜ୍ଞା ଖାଲି ଗପିନି, ସନ୍ଧ୍ୟା 6:30 ସଙ୍ଗୀତ ମହାବିଦ୍ୟାଳୟ ପ୍ରେକ୍ଷାଗୃହକୁ ଆସିଲେ ଆପଣମାନେ ଜାଣିପାରିବେ। କୂଳ ନୁହଁ, ପ୍ରେକ୍ଷାଳୟ। ଅଡିଟୋରିୟମ। ରାତି ଅନିଦ୍ରା ହେଇକି ରାତି ଅନିଦ୍ରା କାମ ଚାଲିଛି, ସେଠି ସେ ସବୁ ଚାଲିଛି କେମିତି କ'ଣ, ପୁଣି ପବନ ବାତ୍ୟା ଆସିଲା ଉଡ଼ି ଯାଇଥିଲା, ତାକୁ ଉଠିଆ ହେଲା। ହଁ ସେଇଠି ଭାଙ୍ଗି ଯାଇଥିଲା କଥା। ଆଉ ସେଇଠି ଭାଙ୍ଗି ଯାଇଥିଲା, ଉଠିଆ ହେଲା। ଏଇଟା କେତେ କଷ୍ଟରେ ଆମେ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ଆସିବେ। ଓକେ ରହିଲୁ, ବାଇ ବାଇ, ଜୟ ଜଗନ୍ନାଥ। ଏଇଠି ସସମୀରା କଥା, ଭାଲୁ ରକ୍ତାକ୍ତ ଯାହା କହିଗଲା ପ୍ରଜ୍ଞା। ଅନେକ ନାଟକ ଏବଂ ଚଳଚ୍ଚିତ୍ର ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ସେଥିପାଇଁ କୈଳାସ ଭାଇଙ୍କ ପାଇଁ ଜୋରଦାର କରତାଳି ହେଉ। ଆମ ବିଭାଗର ଜଣେ ସୁନାମଧନ୍ୟ ଛାତ୍ର। ଆପଣମାନଙ୍କୁ ଯଦି এই ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।